ଗଲା ଛୋଟ କରିଥାନ୍ତୁ ଯୋଉ ଭୁଲେଇ ଦେଲୁ ସେଇଟା ହଉଛି ଭୁଲ। ଅଲରାଇଟ୍ ଗାଇସ୍, ଆପଣଙ୍କ ଭାଇ ବର୍ତ୍ତମାନ ଆସିସାରିଛି। ଆପଣ ଦେଖିପାରୁଥିବେ ମୋ ହାତରେ ଅଛି DJR ମିନି 4 ପ୍ରୋ। ତ ଫ୍ରେଣ୍ଡସ୍, ଆମେ କ'ଣ କରିବୁ, ଆମ ପାଖରେ ଗୋଟେ କୁରକୁରି ଅଛି, ଆପଣଙ୍କୁ ଦେଖେଇ ଦେଉଛି କୁରକୁରି। ତ ଦେଖନ୍ତୁ, ତ ଇଏ କୁରକୁରି ଆପଣ ଦେଖିପାରୁଥିବେ ଆମ ପାଖରେ ଅଛି। ତ ଇଏ କୁରକୁରିକୁ ଆମେ ଇଏ ଡ୍ରୋନ୍ରେ ବାନ୍ଧିକି ଆମ ପାଖରେ ଦେଖନ୍ତୁ ବହୁତ ଦୂରରେ, ଆପଣ ଦେଖା ବହୁତ ଦୂରରେ ଦେଖନ୍ତୁ ଆମ ପିଲା ଅଛି, ଦେଖନ୍ତୁ ସେଟା। ସୋ ଆପଣ ଦେଖିପାରୁଥିବେ ବହୁତ ଦୂରରେ ଆମ ପିଲା ଅଛି। ତ ଆମେ ସେ ପିଲା ପାଖକୁ ଏ କୁରକୁରିଟା ପଠେଇବୁ, କ'ଣ ଏ କୁରକୁରି ଆମ ପିଲା ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓ ସୁରୁ କରିବା ଡେରି ନ କରି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲାଇକ୍ ସେୟାର ନିହାତି କରିବେ। ଅଫ୍ ବେଳେ ବାନ୍ଧିଦେବା। ତ ବାନ୍ଧିବା ପାଇଁ ଆମେ କ'ଣ କରିବା, ଗୋଟେ ରବର ଲଗେଇଛୁ, ଏ ରବର ଦିହରେ ଆମେ ବାନ୍ଧିଦେବା। ଦେଖନ୍ତୁ ଆମେ ବର୍ତ୍ତମାନ ଆକୁ ବାନ୍ଧି ଦେଇଛୁ। ତ ଏବେ ଅନ୍ କରିବୁ, ଧର ଆରାମସେ ସେମ୍ ଧରଟା ହେଲା। ତ ଆମେ ବର୍ତ୍ତମାନ ଆକୁ ଆପଣ ଦେଖିପାରୁଥିବେ ବାନ୍ଧି ସାରିଛୁ। ତ ଅନ୍ କରିଦେବା ସିମ୍ପଲି, ଦେଖ ଚାଲୁ ହେଇଯାଇଛି। ଆପଣ ଦେଖିପାରୁଥିବେ ଆମ ଡ୍ରୋନ୍ ଉପରକୁ ଉଠିଯାଇଛି। ଆପଣ ଦେଖିପାରୁଥିବେ ମୋତେ କହ, ମୋତେ ସେଟ୍ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ କୁରକୁରି କୋଉଳା ବୁଲୁଛି। ଠିକ୍ ଅଛି, ଚାଲନ୍ତୁ ଆମ ପିଲା ପାଖକୁ ଯିବା। ଆମ ପିଲା ବର୍ତ୍ତମାନ ଚାଲନ୍ତୁ ଯିବା ପିଲା ପାଖକୁ। ଛୋଟ କରିଥାନ୍ତୁ ଯୋଉ ଝୁଲେଇ ଦେଲୁ ସେଇଟା ହଉଛି ଭୁଲ। ଦେଖିପାରିଲୁ ସେଇଟା ଭାଙ୍ଗିଛି, ଲଗେଇଦେଲେ ଜରିଟା କ'ଣ କଲେ, ଏଟା ଏଇଟା କଲାବେଳେ ପବନଟା ଯୋଉ କୁର୍କୁରିଟା ଉପେଲିଲା ନା, ଲାଗିଗଲା ଫିଆନ୍ତି। ହଁ, ଯୋଉଗୁଡ଼ା ସ୍ପିଡ୍ ହେଇଗଲେ କୁକୁରଟା ଉଳିଛି ନା, ପବନ ଅଟକେଇବନି, ଟାଣି ଧରିବନି। ପଛ ଉଡ଼ିଲା, ବଡ଼ ଉଲିଗଲା।